କେନ୍ଦୁଝରରେ ବର୍ତ୍ତମାନ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସିଧାସଳଖ ଆମେ ଆପଣଙ୍କୁ ନଉଛୁ। ସଶସ୍ତ୍ର ସଶକ୍ତିକରଣ କରିବା ପାଇଁ ପ୍ରଧାନମନ୍ତ୍ରୀ ଜନମନ ଯୋଜନାର ଶୁଭାରମ୍ଭ କରିଛନ୍ତି, ଯାହା PVTG ଭାଇ ଭଉଣୀମାନଙ୍କ ନିମନ୍ତେ ଜୀବିକା ଏବଂ ଜୀବନ ଜୀବିକାର ଏବଂ ଦକ୍ଷତା ବଢ଼େଇବାର, ଶିକ୍ଷା, ସ୍ୱାସ୍ଥ୍ୟ, ଆବାସ, ଟ୍ୟାପ ଯୋଗେ ଜଳ, ପରିମଳ, ପୁଷ୍ଟି ସାଧନ ଆଦି ମୌଳିକ ସୁବିଧା ସୁଯୋଗ ଉପଲବ୍ଧି କରିବା ବିଶେଷ ସହାୟକ ହୋଇଛନ୍ତି। କିନ୍ତୁ ସେ ଯେଉଁ ଜିନିଷ ପାଇଁ ସେ ଚିନ୍ତା କରିଛନ୍ତି, ସଚିନ୍ତା ସୁଚିନ୍ତିତ ଅଛନ୍ତି, ସେ ଯେଉଁ ସୁଚିନ୍ତିତ ତାଙ୍କ ପାଖକୁ ପହଞ୍ଚୁଛି କି ନାହିଁ ସେ ବିଷୟକୁ ଦେଖିବାର ଆମମାନଙ୍କ ମଧ୍ୟ କର୍ତ୍ତବ୍ୟ ରହିଛି। କେବଳ ସରକାରଙ୍କ ଉପରେ ଛାଡ଼ିଦେଲେ ହେବ ନାହିଁ, ଆମମାନଙ୍କ ମଧ୍ୟ କର୍ତ୍ତବ୍ୟ ରହିଛି କି ସେମାନେ ପହଞ୍ଚିବା ଦରକାର, ସେ ସୁବିଧା ସୁଯୋଗରୁ ସେମାନେ ବଞ୍ଚିତ ହେବା ଉଚିତ ନୁହଁ। କେବଳ PVTG ନୁହନ୍ତୁ, ସବୁ ଆଦିବାସୀ ବର୍ଗର ଭାଇ ଭଉଣୀମାନଙ୍କୁ ସଶକ୍ତ ଓ ସ୍ୱାବଲମ୍ବନ କରିବା ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରାଯାଉଛି। ସୁକର କଥା, ଆଦିବାସୀ କଳା ସଂସ୍କୃତି ହସ୍ତଶିଳ୍ପର ସଂରକ୍ଷଣ ଓ ପ୍ରସାର ଏବଂ ଆଦିବାସୀ ସ୍ୱାଭିମାନର ସୁରକ୍ଷା ନିମନ୍ତେ ପ୍ରୟାସ କରାଯାଉଛି। ଭଗବାନ ବିର୍ସା ମୁଣ୍ଡାଙ୍କ ଜୟନ୍ତୀକୁ ଅର୍ଥାତ୍ November 15 ଦିନଟିକୁ ଜନଜାତୀୟ ଗୌରବ ଦିବସର ମର୍ଯ୍ୟାଦା ପ୍ରଦାନ କରାଯାଇଛି, ତାହା ସାରା ଦେଶର ବିଭିନ୍ନ ସ୍ଥାନରେ ଆଦିବାସୀ ସଂଗ୍ରହାଳୟମାନଙ୍କରେ ସ୍ଥାପନ କରାଯାଉଛି। ଚଳିତ ମାସ 10 ଦିନ ନୂଆଦିଲ୍ଲୀଠାରେ ଆୟୋଜିତ ଆଦି ମହୋତ୍ସବରେ ମୁଁ ଯୋଗ ଦେଇଥିଲି। ସେହି ଉତ୍ସବରେ ଜନଜାତୀୟ ସମୁଦାୟର ସାଂସ୍କୃତିକ ବିବିଧତା ଓ ସମୃଦ୍ଧି ପ୍ରଦର୍ଶିତ ହୋଇଥିଲା। ସଜନ ମଣ୍ଡଳୀ, ବର୍ତ୍ତମାନ ଗ୍ଲୋବାଲ ୱାର୍ମିଂ ଓ କ୍ଲାଇମେଟ୍ ଚେଞ୍ଜ ପୃଥିବୀ ପାଇଁ ବଡ଼ ସମସ୍ୟା ହୋଇ ଉଭା ହୋଇଛି। ବର୍ତ୍ତମାନ ସମୟରେ ଆହ୍ୱାନ ହେଉଛି ପ୍ରକୃତି ଅନୁକୂଳ ଜୀବନଯାପନ, ପ୍ରକୃତିକୁ ସମ୍ମାନ ଜଣାଇବା ଏବଂ ପ୍ରାକୃତିକ ସମ୍ବଳର ସର୍ବନିମ୍ନ ବ୍ୟବହାର କରିବା ଆଦିବାସୀ ଜୀବନଶୈଳୀର ଅଙ୍ଗ ଅଟେ। ଆଦିବାସୀମାନେ ପ୍ରକୃତି ପୂଜା କରନ୍ତି, ପ୍ରକୃତିକୁ ଭଗବାନ ଭାବରେ ସେମାନେ ପୂଜା କରନ୍ତି। ଯେଉଁଟାକୁ ଆମେ ପଞ୍ଚଭୂତ କହୁଛୁ, ସୂର୍ଯ୍ୟ, ପୃଥିବୀ, ହାୱା, ପାଣି, ଆକାଶ, ଏସବୁକୁ ମଧ୍ୟ ସେମାନେ ପୂଜା କରନ୍ତି। ଭଗବାନଙ୍କୁ ତ ଆମେ ଉପଲବ୍ଧି କରିଛୁ, ଅନୁଭବ କରିଛୁ, କିନ୍ତୁ ତାକୁ ଦର୍ଶନ କରିନା। କିନ୍ତୁ ଏବେ ଆମେ ଦର୍ଶନ ବି କରୁଛୁ, ତା ସହିତ ଆମେ ବଞ୍ଚୁଛୁ ବି, ତାକୁ ମଧ୍ୟ ଉପଲବ୍ଧି କରୁଛୁ, ତାହାର ବ୍ୟବହାର କରୁଛୁ। ସୂର୍ଯ୍ୟଙ୍କ ବିନା ଆମେ, ସୂର୍ଯ୍ୟ ସକଳ ଶକ୍ତିର ଆଧାର, ସେଇଭଳିଆ ହାୱା ବିନା ଆମେ ବଞ୍ଚିପାରିବା ନାହିଁ, ତେଣୁ ଏଗୁଡ଼ାକୁ ସେମାନେ ପୂଜା କରନ୍ତି। ପ୍ରକୃତିକୁ ସମ୍ମାନ ଜଣାଇବା ଏବଂ ପ୍ରାକୃତିକ ସମ୍ବଳର ସର୍ବନିମ୍ନ ବ୍ୟବହାର କରିବା ଆଦିବାସୀ ଜୀବନଶୈଳୀର ଅଙ୍ଗ ଅଟେ। ଆମେ ସମସ୍ତେ ଆଦିବାସୀ ଭାଇ ଭଉଣୀମାନଙ୍କ ଠାରୁ ଜୀବନର ଏହି ମୂଲ୍ୟବୋଧ ଶିକ୍ଷା କରିବା ଉଚିତ, ସମସ୍ତେ ଶିଖିବା ଉଚିତ। ତାଙ୍କଠାରୁ ବହୁତ ଜିନିଷ ଶିଖିବାର ଅଛି, ସେମାନେ ଦେଖିବାରେ ଯେମିତି ହେଉ, ତାଙ୍କର ବେଶଭାଷକ ଯେମିତି ହେଉ, କିନ୍ତୁ ତାଙ୍କର ଜୀବାର ଶୈଳୀ ସେ ଅହିଂସାର ରୁଧିମନ୍ତ ପ୍ରତୀକ ସେମାନେ। ଆମେ ଯଥାସମ୍ଭବ କମ୍ ପ୍ରାକୃତିକ ସଂସଦ ବ୍ୟବହାର, ପ୍ରାକୃତିକ ସମ୍ପଦର ବ୍ୟବହାର ବିନା ତ ଆମେ ବଞ୍ଚିପାରିବା ନାହିଁ, କିନ୍ତୁ ଆମେ କମ୍ ସେ କମ୍ ଯେମିତି ୟୁଜ୍ କରିପାରିବା ସେଇଭଳିଆ ଭାବରେ ଯଦି ଆମର ବ୍ୟବହାରକୁ ଆମେ ପରିବର୍ତ୍ତନ କରିବା, ତାହେଲେ ପ୍ରକୃତି ଉପରେ କୌଣସି ପ୍ରତିକୂଳ ପ୍ରଭାବ ନ ପକାଇ ଏକ ସୁଖୀ ଜୀବନଯାପନ କରିପାରିବା। ଏହାଦ୍ୱାରା ଆମେ ଆମ ଉତ୍ତର ପିଢ଼ିକୁ ଏକ ସୁନିଶ୍ଚିତ ଭବିଷ୍ୟତ ପ୍ରଦାନ କରିବା। ଆଜି ସିନା ପ୍ରକୃତି ରହିଛି, ତାକୁ ଯଦି ଏପରି ଭାବରେ ତାର ଉପରେ ଯଦି ଆଘାତ ଦିଆଯାଏ, ତାହେଲେ ଦିନେ ଦିନେ ପ୍ରକୃତି ପୁରା ପୁରାପୁରି ଭାବରେ ନଷ୍ଟ ହୋଇଯିବ ଏବଂ ଜୀବଜଗତ, ମନୁଷ୍ୟ ସହିତ ଜୀବଜଗତ ପୁରାର ନିଶ୍ଚିହ୍ନ ହୋଇଯିବ ଏ ପୃଥିବୀରୁ। ସଜନ ମଣ୍ଡଳୀ, ଆଦିବାସୀ ମଧ୍ୟ ସମାନତା ଏବଂ ଗଣତାନ୍ତ୍ରିକ ମୂଲ୍ୟକୁ ସର୍ବାଧିକ ଗୁରୁତ୍ୱ ଦିଅନ୍ତୁ। ମୁଁ ନୁହେଁ, ଆମେ ଆବୁଆ କେତେ ୱି ଦ ପିପୁଲ ଅଫ୍ ଇଣ୍ଡିଆ ସମ୍ବିଧାନରେ ଲେଖା ହେଇଛି, ସେଇଭଳିଆ ସେମାନେ କହନ୍ତି ଆବୁଆ, ଆଜ୍ଞା କୁହନ୍ତି ନାହିଁ, ଆମ ସମସ୍ତଙ୍କର। ଏହା ଆଦିବାସୀ ସମାଜର ମୂଳ ମନ୍ତ୍ର। ଆଦିବାସୀ ସମାଜରେ ସ୍ତ୍ରୀ ପୁରୁଷ ମଧ୍ୟରେ ଭେଦଭାବ ନାହିଁ କହିଲେ ଚଳେ। ଏହି ଦୃଷ୍ଟିଭଙ୍ଗୀ ମହିଳା ସଶକ୍ତିକରଣର ଆଧାର। ଏହି ମୂଲ୍ୟବୋଧକୁ ଆମେ ସମସ୍ତେ ଆପଣାଇଲେ ମହିଳା ସଶକ୍ତିକରଣ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇପାରିବ। ଆମେ ସମସ୍ତେ ଜାଣେ ଭାରତବର୍ଷରେ ଏଠି ଛାତ୍ରଛାତ୍ରୀମାନଙ୍କର ସଂଖ୍ୟା ଅଧାରୁ ଅଧିକ ଜାଣି ମୁଁ ଖୁସି ହେଲି, କାହିଁକି ନା ଭାରତବର୍ଷରେ ଆଧା ଆବାଦୀ, ଅଧା ସଂଖ୍ୟା ହେଉଛନ୍ତି ମହିଳା। ଆମେ ଯଦି ଭାରତବର୍ଷକୁ ଗୋଟିଏ ମନୁଷ୍ୟ ସହିତ, ମନୁଷ୍ୟର ଅଙ୍ଗ ସହିତ ଯଦି ତୁଳନା କରୁ, ତାହେଲେ ଗୋଟିଏ ଅଙ୍ଗ ଯଦି ଦୁର୍ବଳ ହେଇଯାଏ କୌଣସି କାରଣରୁ, ତାହେଲେ ତାକୁ ଆମେ ତାକୁ କ'ଣ କହିପାରିବା,
তাকে এক সুস্থ শরীর কইপারা না, সেইভাবে ভারতর মহিলা শক্তি যদি নিশক্তি হয়ে যায়, দুর্বল হয়ে যায়, তাহলে ভারত কেবে এত ক্ষিপ্র গতিরে আগেই পারিব না। তেমন মহিলা মানুষ বি সশক্ত করা হব, মহিলা মানুষ সশক্তিকরণ পাই সরকার বহু যোজনা মান করছেন, কিন্তু মহিলা মানে এবে বহু প্রচেষ্টা করছেন, মু ধন্যবাদ দেবি মহিলা মানুষ। এবে বিভিন্ন রাষ্ট্রপতি হল পরে যা গভর্নর লা বেড়ে মধ্যে বিভিন্ন বিশ্ববিদ্যালয় যাওতি, আইআইএম আইআইটি কনভোকেশন রে যোগ দেছি, সেটি 55%, 75%, 80%, 60% মহিলা এবে গোল্ড মেডালিস্ট পাচ্ছেন, ইয়েক বহুত সুখর কথা। আগামী দিনরে এপরি যদি আমি আগে যা, তাহলে ভারতবর্ষ যেটা কি আমি স্বপ্ন দেখুছু, ভারত স্বপ্ন দেখিছি দেখুছি কি 2047 মসিহা, যেটা কি 1947 মসিহার দেশ স্বাধীন হয়েছে, 1947 মসিহার যে বিকশিত রাষ্ট্রে পরিণত হব, তাহলে সেতবে আমি এক পুরা পৃথিবী যেটা স্বপ্ন আমি দেখুছু কি দিনে ভারতবর্ষ বিশ্বগুরু লা আমি মধ্যে বিশ্বগুরু হব, তাহলে সমস্তে মিলিমিশিকি সমস্ত সবকা সাথ আ সবকা প্রয়াস মানে প্রয়াস করছেন আগক বড়ছেন। এক আমার আর্থিক অবস্থা আজ আমি পঞ্চম স্থানে অছু, দিনে আমি তৃতীয় হওয়া, দিনে এক নম্বর হওয়া, এতে সন্দেহ নাই। অধ্যয়ন ও অধ্যাপনা বিশ্ববিদ্যালয়ের দুইটি গুরুত্বপূর্ণ দিক, আপন মানে ছাত্রছাত্রী মানুষ পাঠ পড়াইবা সঙ্গে সঙ্গে গবেষণা উপরে গুরুত্ব দেবে বলে মু আশা করুছি। আপন মানে মানে পার্শ্ববর্তী আদিবাসী বহুড় গাঁকু যাই আদিবাসী ভাই ভণী মানে ভলমন্দ কথা বুঝুন, সেমানকর সমস্যা বিষয়ে অবগত হুয়ন্তু এবং সমস্যার সমাধান পাই আপন মার্গ নির্ণয় করুন। আদিবাসী সমাজের পারম্পরিক জ্ঞানের এক সমৃদ্ধ ভণ্ডার রয়েছে, তাঙ্ক পাখে বহুত পারম্পরিক আস্তে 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 সে পারম্পরিক যে ভণ্ডার সে নষ্ট হওয়া যাচ্ছে কিন্তু।